ମୁଁ ବି ତ ସେୟା ଶୁଣିଛି, ଜଣେ ଗିରଫ ହେଇଛି, ମୁଁ ଆକୁ କୌଣସି ରାଜନୈତିକ ଚିତ୍ର ଦେବାକୁ ଚାହେଁନି, କି ପୋଲିସବାଲା ବି କିଛି କରିପାରିବେନି, ଏ ପିଲାଙ୍କର ବି କିଛି ଦୋଷ ନାହିଁ। ଦୋଷଟା ହେଉଛି ମଦର, ଅତ୍ୟଧିକ ମଦପାନ କରି ସେ ଏହିପରି କାର୍ଯ୍ୟ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ତା ଭିତରୁ ଯିଏ ଆରେଷ୍ଟ ହେଇଛି ସେ ବିଜେପି ବାଲା, ସେଇଥିପାଇଁ ଗୋଟେ ସନ୍ଦେହ ଆଜି ମୋର ପ୍ରକାଶ ପାଉଛି। ଇଏ କ'ଣ, ଇଏ ମଦର ପ୍ରଭାବ ନା ତା ସହିତ ରାଜନୀତି କିଛି ଅଛି? ଏଇଭଳି ଲୋକଙ୍କୁ ବିଜେପି ବାଲା କେମିତି ରଖିଛନ୍ତି? ତେଣୁ ଆଉ ସମସ୍ତେ ଧରାପଡ଼ିଯାଆନ୍ତୁ, ପ୍ରକୃତ ଘଟଣାଟା ଜଣାପଡ଼ିବ। କିନ୍ତୁ ମୋର ଧାରଣା ରାଜନୀତି ଅଭିସନ୍ଧି ଅଛି କି ନାହିଁ ଆଜି ସକାଳୁ ଏଇଟା ଭାବୁଛି, କିନ୍ତୁ କାଲିଠୁ ମୋର ଧାରଣା ଥିଲା ପିକନିକ୍ରେ ଜବରତ ମଦ ପିଇ ତା ଗାଡ଼ି ଟିକେ ଯେମିତି ଆମ ଗାଡ଼ି ପାସ୍ କରିଛି ଆଉ ୱେଷ୍ଟବେଙ୍ଗଲ ନମ୍ବର ଅଛି, ସେ ଭାବିଲେ କେଉଁ ବଙ୍ଗାଳୀ ଯାଉଛନ୍ତି, ତାଠୁ ପଇସା ଆଦାୟ କରିବେ କହିକି ଏସବୁ ଧନ୍ଦା ହେଇଛି। ତ ପୋଲିସ ଇନଭେଷ୍ଟିଗେସନ୍ ଏଇନା କରୁଛି, ପୋଲିସ ଇଜ୍ ସିନ୍ସିୟରଲି ୱାର୍କିଂ, ତେଣୁ ଜଣାପଡ଼ିବ ପ୍ରକୃତ ଘଟଣାଟା କ'ଣ। ସିକ୍ୟୁରିଟିଟାକୁ ପିଟା ରଖିଥିଲେ, ମୋତେ କିଛି କରିନାହାନ୍ତି। ଏ ଯେଉଁ ତାଙ୍କ ଇଗୋ ହଟ୍ କରିଛି, ତାଙ୍କ ଗାଡ଼ିଟାକୁ ଓଭରଟେକ୍ କରିକି ଆସିଛି, କି ତାଙ୍କର ଆଉ କିଛି ମନ୍ଦ ଉଦ୍ଦେଶ୍ୟ ଥିଲା, ଯେଉଁଟାକି ଏ ସମୟରେ ଲୋକ ଆସିକି ପହଞ୍ଚିଗଲାରୁ ଆଉ କିଛି କରିପାରିଲେନି, ପଳେଇଲେ। କେଉଁଝର ଭଳିଆ ଜିଲ୍ଲାରେ ଯେଉଁଟା ଶାନ୍ତିପ୍ରିୟ ଅଞ୍ଚଳରେ ଯଦି ଏଇ ପରିସ୍ଥିତି ହେଇ ପିଲାମାନେ କରନ୍ତି, ତାହେଲେ ଅନ୍ୟମାନଙ୍କ ଅବସ୍ଥା କ'ଣ ହେବ, ମହିଳାମାନଙ୍କ ଅବସ୍ଥା କ'ଣ ହେବ, ସାଧାରଣ ଗୋଟିଏ ଲୋକ ଗରିବ ଲୋକର ଅବସ୍ଥା କ'ଣ ହେବ? ତେଣୁ ସାରା ରାଜ୍ୟରେ ସାରା ରାଜ୍ୟରେ ମାନେ ଆଇନ ଶୃଙ୍ଖଳା ପରିସ୍ଥିତି ହୁଗୁଳି ଗଲାଣି। ଗତକାଲି ଆପଣ ଜାଣିଛନ୍ତି ଗୋଟେ ଘଟଣା ହେଇଛି, ଯେଉଁଠି ଆମର ଷ୍ଟେଟ୍ କଂଗ୍ରେସ ପ୍ରେସିଡ଼େଣ୍ଟ ନିରଞ୍ଜନ ପଟ୍ଟନାୟକ ସେ କ'ଣ ଆସୁଥିଲେ କେଉଁଝର, ଅନ୍ ଦି ୱେ ସେ କାଶୀପୁର ପାଖରେ ତାଙ୍କୁ ଗୋଟେ ବଲେରୋ ଗାଡ଼ିରେ ପାଞ୍ଚ ଛଅ ଜଣ ଲୋକ ପ୍ରାୟ ଆସିକରି ଓଭରଟେକ୍ କରି ସେଠୁ ସେ ଅଟକେଇଲେ ଗାଡ଼ିକୁ। ଅଟକେଇକି ସେଠୁ କ'ଣ ସେ ତାଙ୍କର ଯେଉଁ ଅଛନ୍ତି ବଡ଼ିଗାର୍ଡ଼ ସେମାନେ କ'ଣ କାହିଁକି ଓଭରଟେକ୍ କଲେ, ସେଥିରେ ତାଙ୍କ ଧସ୍ତାଧସ୍ତି ହେଇଛି। ସେ ସଂକ୍ରାନ୍ତରେ ଆମର କେଉଁଝର ଟାଉନ୍ ଥାନାରେ ଗୋଟିଏ କେସ୍ ହେଇଛି, କେସ୍ ନମ୍ବର 29/2021। ଆଉ ସେଇ କେସ୍ ସମ୍ବନ୍ଧ ବର୍ତ୍ତମାନ ତଦନ୍ତ ଚାଲି ରହିଛି। ସେଇ କେସ୍ରେ ଜଣେ ଲୋକ ଏପ୍ରେହେନ୍ସନ୍ ହେଇଛନ୍ତି, ତାର ନାଁ ହେଉଛି ସଞ୍ଜୟ ମହାନ୍ତି ବୋଲିକିରି, ଆଉ ସେ ବର୍ତ୍ତମାନ ଡିଟେନ୍ ହେଇକି ଅଛନ୍ତି। ତା ପାଇଁ ଯେଉଁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ବାକି ଯେଉଁ 4-5 ଜଣ ଅଛନ୍ତି ତାଙ୍କର ବି ଆଇନ ଡିଭିଜନ୍ ହେଇଯାଇଛି, ସେମାନେ ବହୁତ ଶୀଘ୍ର ରାଉଣ୍ଡ ଅପ୍ ହେବେ। ତା ପାଇଁ ଟାଉନ୍ ଥାନା ଷ୍ଟାଫ୍କୁ ଇନ୍ଷ୍ଟ୍ରକ୍ସନ୍ ଦିଆଯାଇ ଏସ୍ପି ସାହେବ ଦେଇଛନ୍ତି, ଆଉ ତାଙ୍କ ନିର୍ଦ୍ଦେଶ ମଧ୍ୟ ବର୍ତ୍ତମାନ କାମ ଚାଲିଛି, ଏବଂ ସେ ବହୁତ ଜଲ୍ଦି ଆପ୍ରେହେଣ୍ଡ ହେଇକି ଏ କେସ୍ରେ ସେମାନେ ମଧ୍ୟ ତଦନ୍ତ ଭିତରକୁ ଆସିବେ। ସାର୍, ଯେଉଁ ଆରେଷ୍ଟ ହେଇଛି, ଯେଉଁ ଅଟକ ଅଛି, ସେ କିଛି ରାଜନୈତିକ ଦଳର ସମ୍ପୃକ୍ତି ଅଛି? ସେଇ ବିଷୟ ବର୍ତ୍ତମାନ ତଦନ୍ତ ସରିଲା ପରେ ଡିଟେଲ ଘଟଣା ଜଣାପଡ଼ିଲେ କୁହାଯିବ, ବର୍ତ୍ତମାନ ସେମିତି କିଛି ଆମେ ସେ ବିଷୟରେ ତଦନ୍ତ ଆରମ୍ଭ ହୋଇନାହିଁ।